ଜଗନ୍ନାଥ ଦେଖନ୍ତୁ ଏଇ ସାଙ୍ଗମାନେ ଦେଖନ୍ତୁ କେମିତି ଲଢ଼େଇ ଲାଗିଛନ୍ତି ଆମ ଦେଖନ୍ତୁ ଦେଖନ୍ତୁ ଜୋରଜାର ଲାଗିଛନ୍ତି ଦି ଜଣ ପୁରା ଯୋଦ୍ଧା ଦି ଜଣ ପୁରା ଏକଦମ ଯୋଦ୍ଧା ଦେଖନ୍ତୁ ଜୟ ଜଗନ୍ନାଥ ଦିଟା ଯୋଦ୍ଧା ଲାଗିଛନ୍ତି ଆମ ଏଠି ହେଇ ଦିଟା ଯୋଦ୍ଧା ଲାଗିଛନ୍ତି ଦେଖ ହଁ ହଉ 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 ହେଇ ହେଇ ହଉ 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 ହେଇ ଲାଗିଛନ୍ତି ଦିଟା ଯୋଦ୍ଧା ଇଏ ଆଉ ଛାଡ଼ୁନାହାନ୍ତି ଦେଖ ହେଇ ଭାଇଲା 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 ଓ ଓ ଭାଇଲା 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 ଗଣ୍ଡେଇ ଭାଇଲା ତା ଭାଇ ମାର ମାର ପଳେଇଲା ଗୋଟେ ଚାଡ଼ିକି ପଳେଇଲା ଅପା ଦେଲା ଗଡ଼ିଆକୁ ଦେଖ ଗୋଟେ ଛାଡ଼ିକି ପଳେଇଲା ଆଉ ଗୋଟେ ଠିଆ ହେଇଛି ଗଡ଼ିଆକୁ ପୁରା ପକକୁ ଘାଟି ଦେଲେ ଯାଉଛି ଯାଉ ତା ପଛେ ପଛେ ଗଲା ହେଇ ଦେଖ